ହଁ ସେଟା ତ ନିଶ୍ଚିନ୍ତ, କାହିଁକି ନା ସିଏ କେବଳ ପିଲାକୁ ନ ଖୋଜିକି ପାଇବାର ଇଏ ଗୋଟେ ବାହାନା ବନଉଛନ୍ତି। କାହିଁକି କହିଲ ଏମିତି ଆମ ଉପରେ ଚାପ ସୃଷ୍ଟି କରୁଛନ୍ତି କି ଆମେ ଯେମିତି କୌଣସି ଷ୍ଟେପ ନେଇପାରିବୁନୁ, ମାନସିକ ଚିନ୍ତାରେ ରହିବୁ। ତ ଆପଣମାନେ ବି ଜାଣିପାରୁଥିବେ କି ମୁଁ କୌଣସି ମାନସିକ ଚିନ୍ତାରେ ବି ମୁଁ କେମିତି ରହୁଛି, ଗଡ଼ିଆ ପୋଖରୀ ସବୁ ଆସିକି ହନ୍ତାଳିଲେ। ଯେହେତୁ ଆମେ କହୁଛୁ ଗଡ଼ିଆରେ ପିଲା ପଡ଼ିନି, ସେତେବେଳେ ବି ଆମେ ସେ ଯେତେବେଳେ କହିଲି କି ତମେ ଯାଅ ନିଜେ ଖୋଜ, ସେତେବେଳେ ଆମେ ଯାଇକି ଖୋଜିଦେଲୁ। ପୁଣି ଅଧିକଟା ସେ ଆସିକି କଣ ଖୋଜିଲେ, ଆସିକି ଯେତେବେଳେ ଖୋଜିଲେ ଆମ ମାନସିକ ସ୍ଥିରତା କେମିତି ଥିବ ଆପଣମାନେ ବି ଜାଣିପାରୁଥିବେ। ତ ସେ ପୁଣି ବି ମୁଁ ଯଦି ଆପଣମାନେ ତ କରୁନାହାନ୍ତି ତାପରେ ମତେ ଆଜ୍ଞା ମ୍ୟାଡାମ ମ୍ୟାଡାମ ଆଜ୍ଞା ମ୍ୟାଡାମ ଆପଣ ଶୁଣିପାରୁଛନ୍ତି, ଆମେ ଅପିଲ କରିବା ପାଇଁ ଚାହିଁବୁ ଅର୍ଗସ ନ୍ୟୁଜ ମାଧ୍ୟମରେ ଯେତେବେଳେ ଏ ଘଟଣା ଆପଣଙ୍କ ସହିତ ଘଟୁଛି, ଆପଣଙ୍କୁ ଗଣତାନ୍ତ୍ରିକ ଅଧିକାରରେ ଆପଣଙ୍କୁ ନିଜର ଦାବି ଜଣାଇବା ପାଇଁ ବି ସୁଯୋଗ ଦିଆଯାଉନାହିଁ। ଆପଣ ଅପିଲ କରିବେ କି ପୋଲିସ ଡିଜିଙ୍କୁ, ଆପଣ ଅପିଲ କରିବେ କି ଗୃହମନ୍ତ୍ରୀଙ୍କୁ ଏ ଘଟଣା ସମ୍ପର୍କରେ ଯେ ଆପଣଙ୍କୁ କେମିତି ହଇରାଣ କରାଯାଉଛି? ନିଶ୍ଚିନ୍ତ ମୁଁ ତ କହିବି ମତେ ହଇରାଣ କରାଯାଉଛି। ମତେ ବି ମଧ୍ୟ 4-5 ଦିନ ତଳରେ ମତେ ବହୁତ ମାନେ ଗାଳି ଗୁଲଜ କରିକି ବି ବହୁତ ଅସଭ୍ୟ ଭାଷାରେ ବି ବହୁତ ମତେ ଗାଳି ଗୁଲଜ କରିକି ସେଠି ବି କହିଲେ। କହିଲା ଭିତରେ ମୁଁ ପୋଲିସ ପ୍ରୋଟେକ୍ସନ ମାଗିଲି, ମତେ କୌଣସି ସାହାଯ୍ୟ ମିଳିଲାନି। ଆଇସି ସାର SDO ସାର ବି କହିଲେ କି କହିଲେ ଆମେ ଯାଇକି କମ୍ପ୍ରମାଇଜ କରିକି ଆସିବୁ। ଯେଉଁମାନେ ଗାଳି ଦେଇଥିଲେ ସେମାନେ ବି ବାରମ୍ବାର ଆସିକି 1/2 କିଲୋମିଟର ଦୂର ସେ ଆମ ଘର ପାଖରୁ, ସେମାନଙ୍କୁ କଣ ପାଇଁ ଲଗେଇଥିଲେ ଆମେ ତ ଜାଣିନୁ। ସେମାନେ ଆସିକି ମତେ ଅସଭ୍ୟ ଭାଷା କରିକି ମତେ ମୋ ମାଆକୁ ବହୁତ କରି ମାନେ ଅସଭ୍ୟ ଭାଷା ନିଜେ ବି କହିପାରୁନି ଏମିତି ଭାଷାରେ କହିଲେ। ତ ଯେଉଁମାନେ ଗାଳି ଗୁଲଜ କଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ କମ୍ପ୍ରମାଇଜ କରିବା କଥା ଆପଣଙ୍କୁ କହୁଥିଲା ଯାଜପୁର ପୋଲିସ? ଆଜ୍ଞା ଆଜ୍ଞା ନିଶ୍ଚିନ୍ତ। ତ ଆପଣଙ୍କୁ ଲାଗୁଛି ଯେ ଏଠି ଯୋଉ ପୁରା ଏଠି ଘଟଣା ଚାଲିଛି, ପୁରା ପୋଲିସ ବିଭାଗ ଆପଣଙ୍କ ବିରୋଧରେ ଲାଗିଛି, ବା ଆପଣଙ୍କୁ କେମିତି ଆପଣ ବିଧାନସଭା ପର୍ଯ୍ୟନ୍ତ ପହଞ୍ଚି ପାରିବେନି ସେଥିପାଇଁ ଏ ସବୁ କିଛି ନାଟକ ରଚା ଯାଇଛି? ନିଶ୍ଚିନ୍ତ, କାହିଁକି ନା ମତେ ତ ପୁରା ଲାଗୁଛି ପ୍ରି-ପ୍ଲାନିଂ ଚାଲିଛି ନା, କାହିଁକି ନା ମୁଁ ମୋ ପିଲାଟା କେମିତି ସୁରକ୍ଷିତ ହେବ, ତାଙ୍କର ଗୋଟେ ଭୁଲ ଲାଗି ସିଏ ଏପର୍ଯ୍ୟନ୍ତ ମୋ ପିଲାକୁ ଖୋଜିକି ଆଣି ଦେଇପାରିଲେନି। ଯଦି ସେତେବେଳେ ଠିକ ଭାବରେ ତଦନ୍ତ କରିଥାନ୍ତେ ମୋ ପିଲା ତ ଆସିକି ମୋ ପାଖରେ ଥାନ୍ତା ସେତେବେଳକୁ, ମୁଁ କାହିଁକି ମାନେ ସେ ଯୋଉ କହୁଛନ୍ତି ବାଥରୁମ୍ ମତେ ଉଠଉଛନ୍ତି କିମ୍ବା ଯେକୌଣସି ବ୍ୟବସ୍ଥା କରୁଛନ୍ତି, ମୁଁ ମୋ ପିଲାଟା କେମିତି ମିଳିବ ମୁଁ ସେଇ ବ୍ୟବସ୍ଥା। କାହିଁକି ନା ଯେହେତୁ ମତେ 4 ଦିନ ପୂର୍ବରୁ ଯଦି ମତେ ପୋଲିସ ପ୍ରୋଟେକ୍ସନ ଦେଇପାରିଲେନି କି